ମୁଁ ନବମ ଶ୍ରେଣୀ ପଢ଼ୁଥାଏ କିନ୍ତୁ ମୋତେ ଯେତେବେଳେ 15 ବର୍ଷ ହେଇଥିଲା କିନ୍ତୁ 15 ବର୍ଷ ହେଲେ ପିଲାବେଳେ ଭିତରେ ବହୁତ ଥିଲା ମୋର। ସେତେବେଳେ ଠାକୁରଙ୍କୁ ପୂଜା କରୁନଥାଏ, ଖାଲି ନମ କରିଦିଏ ପରିବାର ଲୋକଙ୍କ କଥାରେ। କିନ୍ତୁ ଭକ୍ତି ଥିଲା କି ନଥିଲା ତାହା ଅଜଣା। ଘରେ ସନ୍ଧ୍ୟା ଦୀପ ଦେଉଥିଲି କିନ୍ତୁ ଅଗାଧା ପ୍ଲାଣ୍ଟରେ ମମି କହିକି ତୁମେ ପିଲା ଲୋକ ଆଉ କିଛି ହେବନି, ତୁମେ ଦିନକର ଘଟଣା ମୋ ନନା ମାନେ ମୋ ଭାଇ ଯିଏ ଆମ ଘର ଆଗରେ ଥିବା ପାରି ମାଟିରେ ଶିବଲିଙ୍ଗ କରି ସେଥିରେ ସତପତିଆ କ୍ଷୀର ଢାଳୁଥିଲା, ଧୂପ ବି ଦେଉଥିଲା। ତେବେ ବାପା ମୋତେ ପାଖକୁ ଡାକି କହିଲେ, ଆଉ ନନାଠୁ କିଛି ଶିଖ, ଠାକୁରଙ୍କୁ ପୂଜା କର, ଏମିତିକି ବି ତ ପାଠ ପଢ଼ୁନ, ସେମିତି ହେଲେ କିଛି ହେବ। ନନାର ସେଇ ପୂଜା କରିବା ଦେଖି ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଲି ବି ମୁଁ ପୂଜା କରିବି। ଘରେ ଖୋଜିବାକୁ ଲାଗିଲି ଠାକୁରଙ୍କ ଫଟୋ। ଖୋଜୁ ଖୋଜୁ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥଙ୍କ କ୍ୟାଲେଣ୍ଡର ଫଟୋ ପାଇଲି। ବାସ୍ ତାପରେ ସେ ଫଟୋକୁ ଆଣି ମୁଁ ଆମ ମଝି ଘରେ ଲଗେଇଲି। ତାପର ଦିନଠୁ ଆରମ୍ଭ ହୋଇଯାଇଥିଲା ମୋର ଠାକୁର ପୂଜା। ଦିନ 10ଟା ହେଉ କି 11ଟା ସେଇ ଫଟୋରେ ଠାକୁରଙ୍କୁ ପୂଜା କରିବାଟା ନିଶ୍ଚିତ। 3 ଠାକୁରଙ୍କୁ ଗାଧୋଇବା ପରେ ଭୋଗ ବି କରେ, କିନ୍ତୁ କଦଳୀ କି ନଡ଼ିଆ ନୁହେଁ, ଯାହା ମିଳିଲା ମାନେ ଘରେ ଯାହା ରୋଷେଇ ତ ରୁଟି, ପୁରୀ, ଭାତ, ତରକାରୀ, ମିଠା ପିଠା ଯାହା ବି ତାଙ୍କ ପାଟିରେ ସବୁ ଲଗେଇ ଦେଉଥିଲି। ଆଉ ଭାବେ ତ ତାଙ୍କର ତ ହାତ ନାହିଁ ମହାପ୍ରଭୁଙ୍କର, ଆଉ ସେ କେମିତି ଖାଇବେ। ତେବେ ଦିନକର ଘଟଣା, ସେ ସମୟରେ ରଥଯାତ୍ରା ସମୟ ତ ଆଉ ବୋଧେ ନୀଳାଦ୍ରି ବିଜେ ଚାଲିଥିଲା ନା କ'ଣ ମୋତେ ମନେ ପଡ଼ୁଛି। ନୀଳାଦ୍ରି ବିଜେ କି ବୋଧେ ରଥଯାତ୍ରା ସମୟରେ ମୁଁ ଯେତେବେଳେ ଟିଭିରେ ଦେଖିଲି ଜ୍ୱରରେ ପୀଡ଼ିତ। ମୁଁ ଛୋଟ ପିଲା ଥିଲି ତ ମୁଁ ଜାଣିନଥିଲି ଏଇଟା ଠାକୁରଙ୍କ ମାନେ ନୀତିକାନ୍ତିରେ ଏଇଟା ଯାଏ ବୋଲି, ଯେଉଁ ଭଗବାନ ଯେଉଁ ଅଣସରରେ ରୁହନ୍ତି ଠାକୁର ଏଠି ନୀତିକାନ୍ତି ଯାଏ ବୋଲି ମୋତେ ଏସବୁ ଜଣା ନଥିଲା। ତେବେ ମୁଁ ସେଇ ସମୟରେ ଭାବିଲି, ଆଉ ଆଜି କେତେ ଠାକୁରଙ୍କୁ ଗାଧେଇ ଦେଇଛି, ଆଉ ତାଙ୍କୁ ଥଣ୍ଡା ହେଇଯାଇଥିବ। ମୁଁ ଏତିକି କହି ଘରୁ ଧୁଆ ଗାମୁଛା ଆଣି ତିରୁମୂର୍ତ୍ତି ଫଟୋକୁ ପୋଛିବାକୁ ଲାଗିଲି। ମାନେ ଠାକୁରଙ୍କ ଫଟୋ ଥିଲା ତାକୁ ମୁଁ ପୋଛାପୋଛି କଲି। ଏବେ କାହିଁକି କେଜାଣି ସେଦିନ ଲାଗିଲା କି ଜଗନ୍ନାଥଙ୍କ ନାକରୁ ପାଣି ବାହାରୁଛି, ଯେତେ ପୋଛିଲେ ବି ଯାଉନି। ମୋର ଠିକ୍ ମନେ ପଡ଼ୁଛି ସେଦିନ ଥିଲା ଶନିବାର ଥିଲା, ତେଣୁ 4ଟା ବେଳେ ଟ୍ୟୁସନ୍ ଥିଲା। 4ଟା ବେଳେ ଟ୍ୟୁସନ୍ ଥିଲା, ମୁଁ ଟ୍ୟୁସନ୍ କଲି। ସନ୍ଧ୍ୟା 6ଟାରେ ଟ୍ୟୁସନ୍ ଫେରିବା ପରେ ମୁଁ ଟିଭି ଲଗେଇ ବସିଲି। ଏପଟେ ଘରେ କେହି ନଥାନ୍ତି, ବାବା ଦୋକାନକୁ ଯାଇଥାନ୍ତି। ନନା ବୋଧେ +2 ତାର ଫାର୍ଷ୍ଟ ଇୟର୍ ଥିଲା, ସେଥିପାଇଁ ସେ ବାହାରେ ରହୁଥିଲା। ଆଉ ମମି ସେପଟେ ରୁଟି ବେଲୁଥିଲା। ସେତେବେଳେ ମୁଁ ଟିଭି ଦେଖୁଥିଲି ସେତେବେଳେ ବୋଧେ ଘଣ୍ଟାରେ ବୋଧେ 7ଟା 7 ନା 7 କିମ୍ବା 7:05 ହେବ ମୋର ଯଦି ମନେ ପଡ଼ୁଛି। ଆଉ ସେଇ ସମୟରେ ହଠାତ୍ କଲିଂ ବେଲ୍ ବାଜି ଉଠିଲା। ମମି ସେପଟୁ ଜୋରରେ ପାଟିଲା, କହିଲା, ଆଉ ପୁଅ ଗଲୁ କି କଲିଂ ବେଲ୍ ମାରୁଛି ଦେଖିଲୁ। ମୁଁ ଟିଭି ସାଉଣ୍ଡ ଅଫ୍ କରିକି ଗଲି କବାଟ ଖୋଲିବାକୁ। କବାଟ ଖୋଲିଲା ମାତ୍ରେ 3 ଜଣ ପିଲା, ଆଗରେ ଛିଡ଼ା ହୋଇଥିବା ପିଲାଟିର ନାକରୁ ସିଙ୍ଗାଣି ବାହାରୁଥାଏ। ମୋତେ ସିଧା ମୁହଁରେ ମୁସ୍କୁନ୍ଦି ହସରେ ସେ ଅନେଉଥିଲେ। ଯେତେବେଳେ ଅନ୍ଧାର ବି ଥିଲା, ଆଉ ତାଙ୍କ ପଛରେ ଗୋଟେ ପୁଅ ଗୋଟେ ଝିଅ ବି ଥିଲେ। ଉପରୁ ଅର୍ଦ୍ଧ ଉଲଗ୍ନ ଥିଲେ ସମସ୍ତେ ଉପରୁ ବହୁତ ଅର୍ଦ୍ଧ ଉଲଗ୍ନ ଥିଲେ। ମୁଁ ଭାବିଲି ବୋଧେ ଆମ ଗାଁ ହରିଜନ ସାହିର ପିଲା ବୋଲି, କାହିଁକିନା ସେତେବେଳେ ଆମେ ଏଠି ଆମ ଘର ପାଖରେ କ୍ରିକେଟ୍ ଖେଳୁ, ତ ସେମାନେ ବହୁତ ଥର ଆସନ୍ତି ଆମକୁ ମାନେ କଲିଂ ମାରିକି ଦେଇକି ପଳେଇବେ। ମୁଁ ଭାବିଲି ବୋଧେ ମାନେ ସେଇ ପିଲା, ତ ମୁଁ ସେଥିପାଇଁ ସେମାନଙ୍କୁ କହିଲି, ଦୂରସ୍ୱରରେ କହିଲି, ଆଉ ଏଠାରୁ ଯାଅ। ବାସ୍ ଏତିକି କହି କବାଟ ବନ୍ଦ କରିଦେଲି। ଠିକ୍ ଆଗକୁ ବଢ଼ିଛି କି ନାହିଁ ମୋର ମନରେ ମାନେ ସନ୍ଦେହ ଆସିଲା ଗୋଟେ ସେଇଟା ମୋର। ମୁଁ କହିଲି ଏତେ ଛୋଟ ପିଲାରୁ କଲିଂ ବେଲ୍ କେମିତି ମାରିଲେ, ମାନେ ହାତ କେମିତି ପାଇଲା ବେଲ୍ ମାରିବାକୁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପୁଣି କବାଟ ଖୋଲିଲି, କିନ୍ତୁ କବାଟ ଖୋଲିଲା ବେଳକୁ ସେଠି କେହି ନଥିଲେ। ମୋର ପୁରା ମନେ ଅଛି ସେଠି କେହି ନଥିଲେ। ଆଉ ଦୌଡ଼ିବାରେ କିଛି ଶବ୍ଦ ବି ନଥିଲା, ନା କିଛି ବି ଗୋଟେ ଶବ୍ଦ ବି ହେଇଥିଲା। ତେବେ ମୋର ଯେତେବେଳେ ଗୋଟେ ମନରେ ସେତେବେଳେ ଗୋଟେ ଭୟଜାତ ହେଲା। ଭୟଜାତ ହେଲା ପରେ ବି ମୁଁ ଯାଇ ପୁଣି ଟିଭି ବି ଦେଖିଥିଲି। କିନ୍ତୁ ଯେତେବେଳେ ମୁଁ ଶୋଇବାକୁ ଗଲି ସେଇ ସମୟରେ ଏଇସବୁ କଥାଟା ମନେ ପଡ଼ିଲା। ତାପରେ ଯେହେତୁ ଏଇ ଘଟଣା ଘଟିଛି, ତାପରେ ମୁଁ ନେକ୍ସଟ ଦିନ ମମିକି ଯାଇ ପାଖକୁ ଯାଇ କହିଲି, ମମି ଏମିତି ଏମିତି ଜିନିଷ ଆଉ ଏଇଟା। ତାପରେ ମମି କ'ଣ ଭାବିଲା କେଜାଣି, ସେ ତା ଉପରକୁ ମୁଣ୍ଡିଆ ମାରିକି କହିଲା, ମାନେ ଉପରକୁ ନମ କରିକି କହିଲା ଯେ, ଆଉ ତୁ ମହାପ୍ରଭୁଙ୍କୁ ଦେଖିଛୁ। କହିଲା ପରେ ତାପରେ ବାପା ତାଙ୍କ ଦୋକାନ ଯେତେବେଳେ ଆସିଲେ, ବାପା ମମି କହିଲେ ଯେ, ଆଉ ମହାପ୍ରଭୁଙ୍କୁ ଦେଖିଛି। କିନ୍ତୁ ବାପା ଶେଷରେ ମୋତେ କହିଲେ ମୁଁ ସ୍ୱପ୍ନ ଦେଖିଛି ବୋଲି। କିନ୍ତୁ ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ମୋର ସିନା ଏତେ ପିଲାଳିଆମି ଥିଲା, କିନ୍ତୁ ସ୍ୱପ୍ନ ଆଉ ବାସ୍ତବତା କ'ଣ ମୁଁ ଜାଣିପାରୁଥିଲି ହେଲା। ଆଉ ମୁଁ ଏଇ ଘଟଣା ପରେ ମୁଁ ପୁରା ବହୁତ ଜଗନ୍ନାଥ ପ୍ରେମୀ। ଯାହା ବି ହେଉ ସୁଖ ଦୁଃଖ ସେ ମନେ ମନେ ସେ ପ୍ରଭୁଙ୍କୁ ଜଣାଏ। ହୁଏତ ସେଥିପାଇଁ ମୋ ଜୀବନରେ ବହୁତ ଥର ଅନେକ ଅଲୌକିକ ଘଟଣା ଘଟିଛି। ଏଇ ଘଟଣା 100% ସତ୍ୟ, ତିଳେ ମାତ୍ର କିଛି ମିଛ ନାହିଁ, ଅଳ୍ପ ନୁହେଁ ବାସ୍ତବ। ଏଇ ବର୍ଷର କହିଲା ପରେ ମୋ ମାନେ ପାଟି ଲାଗୁଛି, ତ ଏଥିରୁ ଜଣାପଡ଼ୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।